ମୋଦିଙ୍କ ପାଇଁ ଦଲାଲି କରୁଛନ୍ତି ମମତା ବାନାର୍ଜୀ। କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀଙ୍କ ଅଭିଯୋଗ, ବିରୋଧୀ ଦଳକୁ ଦୁର୍ବଳ କରିବାକୁ ମମତା କରୁଛନ୍ତି ଏପରି କାମ। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଗତ ବିଧାନସଭା ନିର୍ବାଚନରେ ବିଜୟ ଲାଭ କରିବା ପରେ ଏବେ ପ୍ରଧାନମନ୍ତ୍ରୀ ମୋଦି ବିରୋଧୀ ଚେହେରା ଭାବେ ନିଜକୁ ଉଭା କରାଇବା ପାଇଁ ଲାଗିଛନ୍ତି। ତେଣୁ ତାଙ୍କ ଦଳ ଆସାମରୁ ଆରମ୍ଭ କରି ଗୋଆ ଓ ଅନ୍ୟାନ୍ୟ ରାଜ୍ୟରେ ନେତାମାନଙ୍କୁ ସାମିଲ କରିବାରେ ଲାଗିଛି। ସେ କଂଗ୍ରେସ ଦଳକୁ ସ୍ପଷ୍ଟ ବାର୍ତ୍ତା ଦେଇଛନ୍ତି ଯେ କଂଗ୍ରେସ ଦଳ କେବେ ହେଲେ ମୋଦିଙ୍କୁ ଚ୍ୟାଲେଞ୍ଜ କରିପାରିବ ନାହିଁ ଓ ସେ ହିଁ ମୋଦିଙ୍କୁ ଟକ୍କର ଦେଇପାରିବେ। ମମତା କଂଗ୍ରେସକୁ ଛାଡ଼ି ଅନ୍ୟ ଦଳମାନଙ୍କୁ ଏକାଠି କରିବାକୁ ମୋଦି ବିରୋଧୀ ମେଣ୍ଟ ତିଆରି କରିବାକୁ ଚେଷ୍ଟା କରୁଛନ୍ତି। ଅନ୍ୟପଟେ ତାଙ୍କର ରାଜନୈତିକ ରଣନୀତିକାର ପ୍ରଶାନ୍ତ କିଶୋର ମଧ୍ୟ ଦିଦିଙ୍କ ଚେହେରା ଚମକାଇବା ପାଇଁ କାମ କରୁଛନ୍ତି। ମମତାଙ୍କ ଏହି ପ୍ରୟାସରେ ସବୁଠାରୁ ଅଧିକ କଷ୍ଟ କଂଗ୍ରେସ ଦଳକୁ ହେଉଛି। କଂଗ୍ରେସ ଦଳର ବରିଷ୍ଠ ନେତା ତଥା ଲୋକସଭାରେ କଂଗ୍ରେସ ଦଳର ନେତା ଅଧୀର ରଞ୍ଜନ ଚୌଧୁରୀ ମମତା ବାନାର୍ଜୀଙ୍କ ଏହି ଆଭିମୁଖ୍ୟକୁ ନେଇ ଅତ୍ୟନ୍ତ କଡ଼ା ଟିପ୍ପଣୀ କରିଛନ୍ତି। ସେ ମମତା ବାନାର୍ଜୀଙ୍କ ଉପରେ ଗୁରୁତର ଅଭିଯୋଗ ଆଣି କହିଛନ୍ତି ଯେ ମମତା ମୋଦିଙ୍କ ପାଇଁ ଦଲାଲି କରୁଛନ୍ତି, ମମତା ବିରୋଧୀ ଦଳକୁ ଦୁର୍ବଳ କରିବାକୁ ଚେଷ୍ଟା କରୁଛନ୍ତି। ସେ ଏପରି କରି ମୋଦିଙ୍କୁ ହିଁ ଲାଭ ପହଞ୍ଚାଇବାକୁ ଚେଷ୍ଟା କରୁଛନ୍ତି। ସେ ତାଙ୍କର ପୁତୁରା ଅଭିଷେକକୁ ରକ୍ଷା କରିବା ପାଇଁ ଏପରି କରୁଥିବା ସେ କହିଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ଅଧୀର ରଞ୍ଜନ ଚୌଧୁରୀ। ଇଏ ମମତା ବାନାର୍ଜୀ ନେଇ ସିଧେ ସେ ନୌଟଙ୍କି ଶୁରୁ ହୋ ଗଏ ହେ। ମମତା ବାନାର୍ଜୀ ସିଧେ ତୌର ପର ମୋଦିଜୀ କୋ ଦଲାଲି କର ରହେ ହେ ଔର ଇସସେ କୁଛ ଜ୍ୟାଦା କହୁଁ ମୋଦିଜୀ କୋ ଦଲାଲି କର ରହେ ହେ, ବିପକ୍ଷ କୋ କମଜୋର କରନେ କି ସାରେ କବାୟତ କର ରହେ ହେ, କ୍ୟୁକି ମୋଦିଜୀ କୋ ଖୁସ କରନା ଉନକେ ଲିଏ ଜରୁରୀ ହେ, ଆପନେ ଭତିଜୋ କୋ ବଚାନା ଉନକେ ଲିଏ ଫର୍ଜ ହେ। ମମତା ବାନାର୍ଜୀ କିଛିଦିନ ତଳେ କହିଥିଲେ ଯେ 2024 ମସିହାରେ ବିଜେପି ହାରିବା ସେ ଦେଖିବାକୁ ଚାହାନ୍ତି, 2024ରେ ପୁଣି ଥରେ ଖେଲା ହେବେ ବୋଲି ସେ କହିଥିଲେ। ତେବେ କଂଗ୍ରେସ ନେତୃତ୍ୱ ମମତାଙ୍କ ଏହି ବକ୍ତବ୍ୟକୁ ଠିକ୍ ଭାବେ ନେଇନାହିଁ। ମମତାଙ୍କ ଏହି ଖେଲା ହେବେ ବକ୍ତବ୍ୟ ବିଜେପି ପ୍ରତି ନୁହେଁ ବରଂ କଂଗ୍ରେସ ପ୍ରତି ଆକ୍ଷେପ ବୋଲି ସେମାନେ ମନେ କରୁଛନ୍ତି। ମମତା ବାନାର୍ଜୀ ଗତ କିଛିଦିନ ହେଲା ମୋଦିଙ୍କ ବିରୁଦ୍ଧରେ ସେ ବିକଳ୍ପ ବୋଲି ଦର୍ଶାଇବାକୁ ଚେଷ୍ଟା କରୁଛନ୍ତି ଓ କଂଗ୍ରେସ ନେତୃତ୍ୱ ବିଶେଷ ଭାବେ ରାହୁଲ ଗାନ୍ଧୀଙ୍କ ଅପାରଗତାକୁ ଲଗାତର ଟାର୍ଗେଟ୍ କରୁଛନ୍ତି। ସେ କିଛିଦିନ ତଳେ କହିଥିଲେ ଯେ ଆଉ ୟୁପିଏ ନାହିଁ, ଏପରି କହି ସେ ମୋଦି ବିରୋଧୀ ମେଣ୍ଟରେ କଂଗ୍ରେସକୁ ବାହାରେ ରଖିବାକୁ ଚେଷ୍ଟା କରିଥିବା ରାଜନୈତିକ ବିଶ୍ଳେଷକମାନେ ମତ ପ୍ରକାଶ କରିଛନ୍ତି। ବିରୋଧୀମାନଙ୍କ ନେତୃତ୍ୱ କିଏ କରିବ ଏହାକୁ ନେଇ ଆଗାମୀ ଦିନରେ ଆହୁରି ଜୋରଦାର ବୟାନବାଜି ଓ ଲଢ଼େଇ ହେବ ବୋଲି ସମୀକ୍ଷକମାନେ ମତ ଦେଇଛନ୍ତି।